ଦେଖିବା ବଡ଼ ଖବର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମେ ପୋର୍ଟାଲ ଖୋଲୁଛୁ। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1 କୋଟିରୁ 3,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 57,51,489 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ମାଟ୍ରିକ ସାର୍ଟିଫିକେଟରେ ଜନ୍ମ ତାରିଖ ସବୁ କ୍ଷେତ୍ରରେ ଗ୍ରହଣୀୟ। ମାଟ୍ରିକ କିମ୍ବା ଏଚଏସସି ସାର୍ଟିଫିକେଟରେ ଉଲ୍ଲେଖ କରାଯାଇଥିବା ଜନ୍ମ ତାରିଖକୁ କେବଳ ଜନ୍ମ ତାରିଖ ଭାବେ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ତେବେ ଏ ସମ୍ପର୍କିତ ଏକ ଶୁଣାଣି ଶୁଣାଇବାକୁ ଯାଇଛନ୍ତି ହାଇକୋର୍ଟ ଏପରି ରାୟ ଦେଇଛନ୍ତି। ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ଏଫସିଆଇ ରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଚାକିରି ସମ୍ପର୍କିତ ରେକର୍ଡରେ ଏଚଏସସି ସାର୍ଟିଫିକେଟରେ ଥିବା ତଥ୍ୟ ଅନୁସାରେ ଜନ୍ମ ତାରିଖ ସଂଶୋଧନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। 1ରୁ ଶସ୍ତା ହୋଇଯିବ ଏଲପିଜି ଗ୍ୟାସ। ପ୍ରତି ମାସର ପ୍ରଥମ ଦିନକୁ ଏଲପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଡିସେମ୍ବର 1 ତାରିଖ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଏହି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ପ୍ରଦାନ କରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି। ଗଣମାଧ୍ୟମରେ ରିପୋର୍ଟରେ ଏପରି ଦାବି କରାଯାଉଛି। ପରବର୍ତ୍ତୀ ଖବର। ମଣ୍ଡି ଖୋଲିବାର ପ୍ରଥମ ଦିନରେ ବିଲକୁଲ ହେଲାନି ଧାନ କିଣାବିକା। ପ୍ରଥମ ଦିନରେ ଧାନ କିଣା ଶୂନ। ଓଡ଼ିଶା ଇତିହାସରେ ଅଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣା ବିକା ବିଲକୁଲ ହେଲା ନାହିଁ। ପ୍ରଥମ ଦିନରୁ ମଣ୍ଡିରେ ଅଚଳ ବସ୍ତା। ପୂର୍ବ ବର୍ଷ ଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣା ବିକା ଯାଉଥିଲା। କିନ୍ତୁ ଚଳିତ ବର୍ଷ ଗୋଟିଏ ବସ୍ତା ଧାନ ବିକି ନାହାନ୍ତି ଚାଷୀ। ବହୁ ଅପେକ୍ଷା ପରେ ବରଗଡ଼ ଓ ସମ୍ବଲପୁରରେ ଖୋଲିଛି ମଣ୍ଡି। ହେଲେ ବରଗଡ଼ ଜିଲ୍ଲାରେ ଏଯାଏ ଚାଷୀଙ୍କୁ ମିଳିନି ଟୋକନ। ମିଲରଙ୍କ ସହ ଚୁକ୍ତି ହୋଇନାହାନ୍ତି। ଏଭଳି ସ୍ଥିତିରେ ଧାନ ବିକିବାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏପଟେ ବିଧାନସଭାରେ ମଣ୍ଡି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ପରବର୍ତ୍ତୀ ଖବର। ଖୋଲିବ ଆଉ 15 ପକ୍ସୋ ଅଦାଲତ। ରାଜ୍ୟରେ ଖୋଲିବ ଆଉ 15 ପକ୍ସୋ ଅଦାଲତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବ। ଭୁବନେଶ୍ୱରର ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ର ଦେବଗଡ଼, ମାଲକାନଗିରି, ସୋନପୁରରେ ହେବ ସ୍ୱତନ୍ତ୍ର ପକ୍ସୋ କୋର୍ଟ।